ସହଜରେ ଯୋଉ ଜିନିଷଟା ମିଳେ ନା ଲୋକମାନେ ତା ଭାଲ୍ୟୁ ବୁଝିପାରନ୍ତିନି। ଏ ଦୁନିଆରେ ଜାତି ଧର୍ମ ନଥାନ୍ତା ତାହେଲେ କେତେ ଯେ କାହାଣୀ ଅଧା ହେଇ ରହିନଥାନ୍ତା। ଏବେ ମୋତେ ଫିଲ୍ ହେଉଛି କି ଯଦି ମୁଁ ସେଇଟା କଣ୍ଟିନ୍ୟୁ ରଖିଥାନ୍ତି ମୁଁ ଆଜି ଫେର ମାନେ ସେତେବେଳେ ଜଣାପଡ଼େ ଯେତେବେଳେ ଭଲ ସିନ୍ଦୁରରେ ପରିଣତ ହୁଏ। ଏକା ଡେଟ୍ରେ ଘରେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଅଦିନ ମେଘ। ଯେତେବେଳେ ମୁଁ କେଉଁଠିକି ଯାଏ କିଏ ଦେଖା ହେଇଯାଏ ଯେତେବେଳେ ଯିଏ କୁହେ କିଏ ଆଉ ଆକାଶ ଭାଇ ଆଗ ବେଳେ ମୋତେ ବହୁତ କଷ୍ଟ ହୁଏ। ମୋ ନିଜର ଲୋକ ଜମା ବି ନୁହଁ ଘୋଷା ବଳଦ ମୁଁ ମୋତେ ଘୋଷାଡ଼ିଲେ ମୁଁ କାମ କରେ। ଏମିତି ମୁଁ ସେଇ ଜିନିଷଟାକୁ ଜାଣିପାରିଥାନ୍ତି ତା ଭାଲ୍ୟୁଟା ବୁଝିପାରିଥାନ୍ତି ତାହେଲେ ମୁଁ ଯଦି କହିଦେବି ସେ ମୋର ଭଉଣୀ ହବ ଏମିତି ଗୋଟେ ଭଉଣୀ ହବ ସେ କାନ୍ଦି କାନ୍ଦି ଗଡ଼ିଯିବ। ସବୁ ପ୍ରକାର ଭିଡ଼ିଓ ପଢ଼ୁନାହିଁ ବହୁତ କମ୍ ଭିଡ଼ିଓ ପଢ଼ୁଛି ଇନଷ୍ଟାଗ୍ରାମରେ ବହୁତ ରିଲ୍ କମ୍ ପଢ଼ୁଛି ଏମିତି ବହୁତ କାଣ୍ଡ ମୁଁ କରିଦେଇଛି। ତ ଆକାଶ ଆଉ ଗୋଟେ କଥା ଯଦି ଦେଖିବା ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ ଆପଣଙ୍କୁ ମାଲାମାଲ କରିଥିଲା କିଛି ଦିନ ପରେ ସେଇ ୟୁଟ୍ୟୁବ୍ ଆକାଉଣ୍ଟ ଆପଣଙ୍କର ହ୍ୟାକ୍ ହେଇଗଲା। ନାଇଁ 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 ଏଇଟା ରଙ୍ଗ ଇନଫର୍ମେସନ୍। ହ୍ୟାକ୍ ହେଇନି କି ଷ୍ଟ୍ରାଇକ୍ ବାଜିକି ଡିଲେଟ୍ ହେଇଯାଇଛି। ଆକ୍ଚୁଆଲି ଜିନିଷ ହେଲା କି ସେଥିରେ ମୁଁ ବେଟିଂ ଆପ୍ ପ୍ରମୋସନ୍ କରୁଥିଲି ତ ମୋ ଆଇଡ଼ିରେ 15-20 ଏଭବ୍ ବେଟିଂ ଆପ୍ ଥିଲା ପ୍ରମୋସନ୍ ଯେଉଁଟାକି ମୁଁ ଟ୍ରିମ୍ କରେ ନାହିଁ। କିଛି ମାନେ ଟିମ୍ ଭିତରେ କିଛି ସେମିତି ଇସ୍ୟୁ ହେଇଥିଲା ଯେଉଁଥିପାଇଁ କି ଆମେ ସେଟା ହଟାଇବାକୁ ଭୁଲି ଯାଇଛୁ ୟା ଫିର୍ କିଛି ଗୋଟେ ଏମିତି ଇସ୍ୟୁ ହେଇଥିଲା ଯେଉଁଟାକି ଆମେ ସେଗୁଡ଼ା ରିମୁଭ୍ କରିନଥିଲୁ। ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଯେବେ ବାହାର କଲା କି ଇଣ୍ଡିଆରେ ବେଟିଂ ଆପ୍ ପ୍ରମୋସନ୍ କେହି କରିପାରିବେ ନାହିଁ ମୁଁ ସେଇଦିନ ସେମ୍ ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ପ୍ରେମ ଭାଇ ନିଜେ ହିଁ କରିଥିଲେ ତାଙ୍କ ମ୍ୟାକ୍ରେ ସେ ନିଜେ ହିଁ ଅପଲୋଡ଼ କରିଥିଲେ ସେଇ ଟାଇମ୍ରେ ସେଇଟା ଷ୍ଟ୍ରାଇକ୍ ବାଜିଲା ତ ଆମକୁ ଏଇଠି ହଟାଇବାର ଥିଲା। ଆମେ କ'ଣ କଲୁ ସେଇଟାକୁ ରିଭ୍ୟୁ ପାଇଁ ପଠାଇଲୁ ତାକୁ ଟ୍ରିମ୍ କରିଦେଲୁ ତାକୁ ଆଇଡ଼ି ରଖିଦେଲୁ। ଯେହେତୁ ମୋର ଗୋଟେ ଷ୍ଟ୍ରାଇକ୍ ବାଜିଲା ମୋ ଆଇଡ଼ି ଟୋଟାଲ୍ ସ୍କାନ୍ ହେଇଗଲା ମୋ ଆଇଡ଼ିରେ କେତେଟା ପ୍ରମୋସନ୍ ହେଇଛି ତ ଏଭବ୍ 15 ଏଭବ୍ ମୋ ଆଇଡ଼ିରେ ଷ୍ଟ୍ରାଇକ୍ ବାଜିଲା ତ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅଛି 3 ଷ୍ଟ୍ରାଇକ୍ରୁ ଅଧିକ ବାଜିଲେ ଆଇଡ଼ି ଡିଲେଟ୍ ହେଇଯାଏ। ଫିର୍ ବି ମୋ ପାଖରେ ଅପସନ୍ ଥିଲା କି ମୁଁ ଆଇଡ଼ିକୁ ଆଣିପାରିବି କିନ୍ତୁ ମୁଁ ଆଇଡ଼ିକୁ ଆଣିବା ପାଇଁ ମନା କରିଦେଇଥିଲି। ଏଥିପାଇଁ ମନା କରିଥିଲି କାହିଁକିନା ଏଠି 15 ଷ୍ଟ୍ରାଇକ୍ ଅଲରେଡ଼ି ବାସିଛି ଯଦି ସେ ଆଇଡ଼ି ଆଣି ମୋତେ ଏଥିରେ 3 ଖଟିବାକୁ ପଡ଼ିବ ଆହୁରି 3 ଯେଉଁଟାକି ମୁଁ ଖଟିବାରେ ପୁରା ଜମା ବି ନୁହଁ ଘୋଷା ବଳଦ ମୁଁ ମୋତେ ଘୋଷାଡ଼ିଲେ ମୁଁ କାମ କରେ। ତ ସେଥିପାଇଁ ମୁଁ କହିଲି କି ନ୍ୟୁ ଚ୍ୟାନେଲ୍ ଖୋଲିକି ଆହୁରି ତାପରେ ବି ସେଥିରେ ବି ମୁଁ ଭିଡ଼ିଓ କରିବା ଟିକିଏ ଷ୍ଟପ୍ କରିଦେଇଥିଲି ଟିକିଏ ଗ୍ୟାପ୍ ନେଇକି ଭିଡ଼ିଓ କରୁଥିଲି ସେଇଟା ବି ଏତେ ରିଚ୍ ବି ନଥିଲା ତ ତେଣୁକରି ଭାବିଲି ସିଲଭର୍ ପ୍ଲେ ବଟନ୍ ଆସିଯାଇଛି ସେଥିରେ ଯାହା ବି ଇନକମ୍ କରିଥିଲି ସେ ପଇସା ବି ମୋ ପାଖରେ ଅଛି ତ ମୁଁ ଆଉ ଥରେ ବି ଷ୍ଟାର୍ଟ କରିପାରିବି। କେବେ କଷ୍ଟ ଲାଗିଲାନି ଏତେ ବଡ଼ ଗୋଟେ ଚ୍ୟାନେଲ୍ କଷ୍ଟ ଲାଗିଲାନି? କଷ୍ଟ ସତ କହିବାକୁ ଗଲେ ମୋତେ ଏବେ ଲାଗୁଛି ଯଦି ସେଇ ଟାଇମ୍ରେ ମୁଁ ସେଇ ଜିନିଷଟାକୁ ଜାଣିପାରିଥାନ୍ତି ତା ଭାଲ୍ୟୁଟା ବୁଝିପାରିଥାନ୍ତି ତାହେଲେ ଆଜିକା ଡେଟ୍ରେ ମୁଁ ବୋଧେ ଏଠି ନଥାନ୍ତି ମୁଁ ଆଉ କେଉଁଠି ଥାନ୍ତି। ତ ସେତେବେଳେ ମୁଁ ତା ଭାଲ୍ୟୁ ବୁଝିପାରିଲିନି କାହିଁକିନା ବହୁତ କମ୍ ଟାଇମ୍ରେ ମୁଁ କହିଲି 6 ଭିତରେ ମୁଁ 100K ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଥିଲି ତେଣୁକରି ଅତି ସହଜରେ ଯେଉଁ ଜିନିଷଟା ମିଳେ ନା ଲୋକମାନେ ତା ଭାଲ୍ୟୁ ବୁଝିପାରନ୍ତିନି ସେମିତି ମୁଁ ତା'ର ଭାଲ୍ୟୁଟା ବୁଝିପାରୁନଥିଲି ଯେଉଁଟାକି ଏବେ ମୋତେ ଫିଲ୍ ହେଉଛି କି ଯଦି ମୁଁ ସେଇଟା କଣ୍ଟିନ୍ୟୁ ରଖିଥାନ୍ତି ମୁଁ ଆଜି ବହୁତ ଆଗରେ ଥାନ୍ତି। ତ ଯଦି ଦେଖିବା ଆକାଶ ବହୁତ କମ୍ ଏଜ୍ରୁ ଆପଣ ସୋସିଆଲ୍ ମିଡ଼ିଆକୁ ଆସିଲେ ଏବଂ ପପୁଲାର ହୋଇଗଲେ ତ ଏଇ କମ୍ ଏଜ୍ରୁ ଯେଉଁ ସାଙ୍ଗସାଥିମାନଙ୍କର ରିଆକ୍ସନ୍ କ'ଣ ଥିଲା ସେମାନେ କେମିତି ଦେଖିଲେ ଯେତେବେଳେ ଏଇସବୁ ଭିଡ଼ିଓ ଆପଣ ବନାଉଥିଲେ ସେ କ'ଣ ମାନେ ପଜିଟିଭ୍ ଆପଣଙ୍କୁ କହୁଥିଲେ ନା ନେଗେଟିଭ୍? 50% ସାଙ୍ଗ ମୋତେ ବହୁତ ସପୋର୍ଟ କରୁଛନ୍ତି 90% ସାଙ୍ଗ ବହୁତ ସପୋର୍ଟ କରୁଛନ୍ତି ଆଉ 10% ସାଙ୍ଗ ଛପ୍ରି ଡାକନ୍ତି କମେଣ୍ଟ ମାରନ୍ତି ପିଛି ପଛ ଗୋଟେ କିଛି ଗୋଟେ ଡାଇଲଗ୍ କରିଦେଲେ ତାକୁ ବି କମେଣ୍ଟ ମାରିକି କୁହନ୍ତି ଏମିତି କୁହନ୍ତି କିନ୍ତୁ ସାମ୍ନାରେ ଭଲ ବୋଲି କୁହନ୍ତି କିନ୍ତୁ ପିଠି ପଛେ ବ୍ୟାକ୍ ପିଚିଂ କରନ୍ତି ଏଇଟା ତ ସମସ୍ତଙ୍କ ମଣିଷ ଭିତରେ ଅଛି। ବାକି 90% ଫ୍ରେଣ୍ଡ ମୋର ସବୁ ଜାଗାରେ ମୋତେ ସପୋର୍ଟ କରୁଛନ୍ତି ଇଭେନ୍ ଦୁନିଆ ଲୋକଙ୍କ ଆଗରେ ମୁଁ ଭୁଲ ହେଲା ଟାଇମ୍ରେ ବି ସେମାନେ କୁହନ୍ତି ନାହିଁ ସାଙ୍ଗ କିଛି ହେବନି ସବୁ ଠିକ୍ ଅଛି। ଅଧିକାଂଶ ଟାଇମ୍ରେ ଯେଉଁ ଭିଡ଼ିଓକୁ ନେଇକି ଆପଣ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସେଇଟା ହେଲା ଓନ୍ ଭଏସ୍ରେ ଆପଣ ଭିଡ଼ିଓ କରିକି ପରିଚୟ ସୃଷ୍ଟି କରିଛନ୍ତି। ଯେଉଁ ଓନ୍ ଭଏସ୍ର ଆଇଡ଼ିଆ ସେତେବେଳେ ଯେତେବେଳେ ଆପଣ କରୁଥିଲେ ବହୁତ କମ୍ ପିଲା ଥିଲେ ଯେଉଁଥିରେକି ଯେଉଁମାନେ କି ଓନ୍ ଭଏସ୍ରେ କରନ୍ତି କେମିତି ଆଇଡ଼ିଆ ଆସିଲା ଆଉ କେମିତି ସେ ଭିଡ଼ିଓ ବନାଯାଏ ଆଉ ଯେଉଁ ଡାଇଲଗ୍ଗୁଡ଼ା କୁହନ୍ତି ବହୁତ ପିଲା ଷ୍ଟାଟସ୍ ଦିଅନ୍ତି ସେ ଡାଇଲଗ୍ଗୁଡ଼ା କେମିତି? ସେତେବେଳେ ସତ କହିଗଲେ କେହି ବି ନଥିଲେ ଟିକ୍ଟକ୍ ଟାଇମ୍ରେ ମୁଁ କରୁଥିଲି ଯେତେବେଳେ ଗୋଟେ ଦୁଇଟା ଭିଡ଼ିଓ ମୋର ଭାଇରାଲ୍ ହେଲା ଗୋଟେ ଜାତି କଥାକୁ ନେଇ ଯଦି ଏ ଦୁନିଆରେ ଜାତି ଧର୍ମ ନଥାନ୍ତା ତାହେଲେ କେତେ ଯେ କାହାଣୀ ଅଧା ହେଇ ରହିନଥାନ୍ତା। ଏଇ ଭିଡ଼ିଓଟା ମୋର ବହୁତ ଭାଇରାଲ୍ ହେଇଥିଲା। ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ଥିଲା କି ଭଲ୍ପେର ମାନେ ସେତେବେଳେ ଜଣାପଡ଼େ ଯେତେବେଳେ ଭଲ ସିନ୍ଦୁରରେ ପରିଣତ ହୁଏ ଏମିତି କିଛି ଗୋଟେ ଡାଇଲଗ୍ ଥିଲା ମନେ ପଡ଼ୁନି ଏଇ 2 ଡାଇଲଗ୍ ମୋର ବହୁତ ଭାଇରାଲ୍ ହେଇଥିଲା। ତା'ପରେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଓନ୍ ଭଏସ୍ କଲି 3-4 କରିଛି ମୋର ଫଲୋଅର୍ସ 200-1700 ହେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଟିକ୍ଟକ୍ ଡିଲିଟ୍ କରିଦେଲେ ତ ମୋତେ ଏତେ କଷ୍ଟ ହେଲାନି। ତା'ପରେ ଇନଷ୍ଟାଗ୍ରାମ୍ରେ ଏମିତି ଚାଲିଛି ବାସ୍।
ତ ଯେତେବେଳେ ଆମେ ବି ଦେଖୁଛୁ ଯେତେବେଳେ ଗ୍ରୋ କରିକରି ଆପଣ ଯାଉଥିଲେ ତ ସେତେବେଳେ ବହୁତ ବାଦ ବିବାଦ ଭିତରେ ମଧ୍ୟ ଆକାଶରେ ଫସିଥିଲେ ତ ବହୁତ ସାରା କଣ୍ଟ୍ରୋଭର୍ସି ବହୁତ ସାରା ରୋଷ୍ଟ ତ ମଝିରେ ଆମେ ରୋଷ୍ଟ ଦେଖିଥିଲୁ ଆପଣଙ୍କର ଆମ ଜଣେ ବହୁତ ସୁପରିଚିତ ରୋଷ୍ଟର ଭୁବନେଶ୍ୱର ମୁଣ୍ଡା ତ ତାଙ୍କ ସହିତ ଆପଣଙ୍କର ବି କଣ୍ଟ୍ରୋଭର୍ସି ହେଇଥିଲା କ'ଣ ଥିଲା ସେ ଯେଉଁ କଣ୍ଟ୍ରୋଭର୍ସି ଆକ୍ଚୁଆଲି ଯେତେବେଳେ ମୁଁ ବାଘ ହେଇକି ଥିଲି ସେତେବେଳେ ମୁଁ ସତ କହିବାକୁ ଗଲେ ଯେଉଁମାନେ ରୋଷ୍ଟ କରିଥିଲେ ତାଙ୍କ ଅବସ୍ଥା କ'ଣ ହେଇଥିଲା ସେମାନେ ଜାଣିଛନ୍ତି ଯେତେବେଳେ ମୁଁ ଏସବୁ ଲାଇନ୍ ଛାଡ଼ିଲି ମୁଁ ଭିଡ଼ିଓ କରିବା ବନ୍ଦ କଲି ମୁଁ କାହାକୁ କିଏ ମୋତେ ବେ କହିଲେ ମୁଁ ତାକୁ ଚୁପ୍ ରହିବା ସରି ବେ କହିବା ଶିଖିଲି ସେଇ ଟାଇମ୍ରେ ହିଁ ମୋର ଡାଉନଫଲ୍ ଷ୍ଟାର୍ଟ ହେଲା ଆକ୍ଚୁଆଲି ଲୋକ ମୋତେ ପସନ୍ଦ କରି ଆସିଥିଲେ ଆକାଶ ଏ କାହାକୁ ଡରେ ନା କିଛି କରେ ନା ଏସବୁ ଜିନିଷରେ ମୁଁ କିଏ ମୋତେ କିଛି କହିଦେଲେ ମୁଁ ତାକୁ ଅଡ଼ା ସିନା ରିପ୍ଲେ ଦେଇଦିଏ କମେଣ୍ଟରେ କିଏ ଗୋଟେ ଭାଷା କହିଲେ ମୁଁ ତାକୁ ରିଟର୍ନ ସାଙ୍ଗେ ସାଙ୍ଗେ ଭାଷା କହିଦିଏ ଏଇସବୁ ଜିନିଷ ଗୁଡ଼ା ମୋର ଥିଲା ସେତେବେଳେ ମୁଁ ସେତେବେଳେ ସେଇ ଟାଇମ୍ରେ କଣ୍ଟ୍ରୋଭର୍ସି ସେମିତି କରୁଥିଲି ବହୁତ ବଡ଼ ବଡ଼ କେସ୍ ହେଇଛି ଲାଇଭ୍ରେ କାହାକୁ ବାଡ଼େଇବା ହଉ ଲାଇଭ୍ରେ କାହାକୁ ମାରିବା ହଉ ଯେଉଁମାନେ ମୋର ପୁରୁଣା ଫଲୋର୍ସ ଥିବେ ଯେଉଁମାନେ ଭାଇମାନେ ଥିବେ ସେମାନେ ସବୁ ଲାଇଭ୍ରେ ସବୁ ଜିନିଷ ଦେଖିଛନ୍ତି ବହୁତ ଏମିତି ବହୁତ କାଣ୍ଡ ମୁଁ କରିଦେଇଛି ତ ସେସବୁ ଚେଞ୍ଜ ହେଲା ପରେ ତାପରେ ଲୋକ କହିବା ଆରମ୍ଭ କଲେ ମୁଁ ଚୁପ୍ ରହିବା ଆରମ୍ଭ କଲି ଯେତେବେଳେ ଜାଣିଥିବେ ଯେତେବେଳେ ଗୋଟେ ଲୋକ ଚୁପ୍ ହେଇକି ବସେ ଜଣଙ୍କୁ ପଥର ମାରିଲେ ଯଦି ଚୁପ୍ ହେଇକି ରହିଲା ଆହୁରି ଅତ୍ୟାଚାର ବଢ଼ି ଚାଲେ ତ ସେମ୍ ଜିନିଷ ହେଇଚାଲିଲା ତାହେଲେ ଆପଣଙ୍କ କହିବା ଅନୁଯାୟୀ ଆଜିକା ଡେଟ୍ରେ କେବେ ଚୁପ୍ ରହିବନି କେବେ ଶାନ୍ତ ହେବନି ଯଦି ଶାନ୍ତ ହେବା ସାମ୍ନାବାଲା ଆମକୁ ଆଟାକ୍ ଏକ୍ଜାକ୍ଟଲି ଯଦି ଆପଣମାନେ ନରମ ହେଇକି ରହିବେ ଏଠି ସମସ୍ତେ ଆପଣଙ୍କ ଉପରେ ଗରମ ଖାଇବେ ତେଣୁକରି ଆପଣ ନିଜେ କ'ଣ ସେଇଟାକୁ ମେଣ୍ଟେନ୍ କରନ୍ତୁ ବାସ୍ ସେଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା ଭୁବନେଶ୍ୱର ମୁଣ୍ଡାଙ୍କ ସହିତ ତୁମର ତ ଏବେ ଯଦି ଦେଖିବା ସେସବୁ ଠିକ୍ଠାକ୍ ହେଇଯାଇଛି ଆପଣ ଦୁଇ ଜଣଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ବି ହେଇଯାଇଛି ବହୁତ ବ୍ଲଗ୍ରେ ମଧ୍ୟ ଆପଣ ଦୁଇ ଜଣଙ୍କୁ ଏକାଠି ଦେଖାଯାଉଛି ଏଇଟା ପୁଣି କେମିତି ସମ୍ଭବ ସମ୍ଭବ କେବଳ ହେଲା ସମୀର ନାଇଙ୍କ ପାଇଁ ତ ସମୀର ନାଇଙ୍କୁ ଗୋଟେ ଟାଇମ୍ ଆସିଲା କି ମୁଁ କହିଲି କି ଭାଇ ଟିକିଏ ଏକ୍ସେସ୍ ହେଇଯାଉଛି ଏସବୁ ତ ଏସବୁ ଆମେ ବସିକି କଥା ହେଇଯିବା ତ ସିଏ ଦୁଇ ଜଣଙ୍କୁ ଡାକିଲା ଆମ ଦୁଇ ଜଣଙ୍କୁ ଆମେ ଦୁଇ ଜଣ ବସିକି କଥା ହେଲୁ କଥା ହେଲା ପରେ ତାଙ୍କ ମନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସିଏ ଭାବି ଦେଇଥିଲେ କି ମୁଁ କିଛି ଗୋଟେ ଏଇସବୁ କ୍ରିଏଟ୍ କରିଛି ତାପରେ ସିଏ ଯେତେବେଳେ ଜାଣିଲେ କି ଆକ୍ଚୁଆଲି ସତ କ'ଣ ତାପରେ ସିଏ କହିଲେ କି ନାଇଁ ଏଇ ଜିନିଷ ପାଇଁ ମୁଁ ଭାବିଥିଲି କି ଏଇ ଜିନିଷକୁ ଏଇ ଜିନିଷ କିନ୍ତୁ ଆକ୍ଚୁଆଲି ମୁଁ ଏଇ ଜିନିଷ ପାଇଁ କହୁଛି ଏସବୁ ଆଉ ହେବନି ମୋର ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଯାହାପରେ ବି ସେ ତାପରେ ବି ଗୋଟେ ଭିଡ଼ିଓ ପକାଇଥିଲେ ଏକ୍ସପ୍ଲେନ୍ କରିଥିଲେ କି ଆମ ଭିତରେ ସେମିତି କିଛି ନାହିଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ତ ଯେତେବେଳେ କଲେଜ ଲାଇଫ୍ରେ ଆପଣ ଥିଲେ ତ ସେତେବେଳୁ ହିଁ ଆପଣ ପପୁଲାର ହେଇଯାଇଥିଲେ ତ ଯେମିତି ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ ତରଙ୍ଗ ମ୍ୟୁଜିକ୍ର ବହୁତ ଭାଇରାଲ୍ ହେଉଛି ସେ ଭିଡ଼ିଓଟା ଏବେ ବି ମଧ୍ୟ ଟ୍ରେଣ୍ଡରେ ଅଛି ତ ସେତେବେଳେ ଝିଅମାନେ ଆକାଶ ରାଉତଙ୍କୁ କେଉଁ ହିସାବରେ ଦେଖୁଥିଲେ ସେତେବେଳେ ଆକାଶ ରାଉତଙ୍କୁ କେବଳ ଗୋଟେ ଖେଳାଳି ହିସାବରେ ଦେଖନ୍ତି ମୁଁ ଗୋଟେ ପ୍ଲେୟର୍ ଥିଲି ଯେତେବେଳେ ସେତେବେଳୁ ଟିକ୍ଟକ୍ ବନ୍ଦ ହେଇଥିଲା ଜଷ୍ଟ ଏମିତି ଗୋଟେ ଭିଡ଼ିଓ କରିବା କଥା ଏମିତି ନର୍ମାଲ ସେ ଟିକ୍ଟକ୍ ଭିଡ଼ିଓ ଯେଉଁଗୁଡ଼ା ଭାଇରାଲ୍ ହେଉଥିଲା ହ୍ୱାଟ୍ସଆପ୍ ଷ୍ଟାଟସ୍ ଫାଟସ୍ ଦେଉଥିଲେ ସେମିତି ସେତେବେଳେ ସେଇ ଭିଡ଼ିଓରେ ମୁଁ କହିଛି ମୋର ୟୁଟ୍ୟୁବ୍ରେ 3 ସବସ୍କ୍ରାଇବ୍ ଅଛନ୍ତି ଆସନ୍ତୁ ଡ୍ୟାନ୍ସ କରିବୁ ସେତେବେଳେ ମୋର 3 ସବସ୍କ୍ରାଇବର୍ ଥିଲେ ତା'ର ଠିକ୍ 6-7 ମାସ ପରେ କି ବର୍ଷେ ପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ତା'ର 6 ଭିତରେ ମୁଁ ପପୁଲାର ହେବା ଆରମ୍ଭ କଲି ଆଉ ସେତେବେଳେ ଏବେକା ଫ୍ୟାନ୍ ବେସ୍ ସେତେବେଳର ଫ୍ୟାନ୍ ବେସ୍ ଅଲଗା ଥିଲା ଏବେକାର ମିଷ୍ଟର ରାଉତକୁ ମିଷ୍ଟର ରାଉତ ନଜରରେ ଦେଖୁଛନ୍ତି ସେତେବେଳେ ଆକାଶ ରାଉତ ପରିଚୟ ଅଲଗା ଥିଲା ତ ସେ ଭିଡ଼ିଓରେ ଆମେ ଦେଖିଲୁ ଆପଣଙ୍କର ସେଥିରେ ପ୍ରିୟଙ୍କା ସନମ ଯିଏ ବି ମଧ୍ୟ ଗୋଟେ ଭଲ କ୍ରିଏଟର୍ ବହୁତ ବଢ଼ିଆ ଏକ୍ସପ୍ରେସନ୍ ଦିଅନ୍ତି ଆପଣ ତାଙ୍କୁ ଭଉଣୀ ବୋଲି ମଧ୍ୟ ମାନନ୍ତି ତ ତାଙ୍କ ସହିତ ସେଇ କଲେଜରେ ଆପଣଙ୍କର ପ୍ରଥମେ ଦେଖା ହେଇଥିଲା ନା ତା ପୂର୍ବରୁ କ'ଣ ପ୍ରିୟଙ୍କା ସନମ ଯଦି ବି ଏ ଭିଡ଼ିଓଟା ଦେଖୁଥିବ ମୁଁ ଯଦି କହିଦେବି ସେ ମୋର ଭଉଣୀ ହେବ ଏମିତି ଗୋଟେ ଭଉଣୀ ହେବ ସେ କାନ୍ଦି କାନ୍ଦି ଗଡ଼ିଯିବ ସିଏ ମୋର ପିଲାଦିନର ଆମେ ଗୋଟେ ସ୍କୁଲ ପଠାନ ସାମନ୍ତରେ ପଢ଼ୁଥିଲୁ ସେଇ ଟାଇମ୍ରେ ସିଏ ମୋର ତାଙ୍କ ଘର ସେ ପାଖରେ ଥିଲା ସେବେଠୁ ସିଏ ମୋତେ ରାକ୍ଷୀ ବାନ୍ଧେ ପ୍ରଥମେ ମୋତେ ରାକ୍ଷୀ ବାନ୍ଧେ ତାପରେ ସେ ଯାହାକୁ ବାନ୍ଧିବ ଆଉ ଯଦି ମୋ ହାତରେ ଆଉ କିଏ ରାକ୍ଷୀ ବାନ୍ଧି ଦେଇଥିବ ସେ ସେକେଣ୍ଡ ରାକ୍ଷୀ ବାନ୍ଧିବ ସେଦିନ ରାକ୍ଷୀ ପୂର୍ଣ୍ଣିମାରେ କାନ୍ଦିବାଟା ସୁନିଶ୍ଚିତ ତେଣୁକରି ମୋର ଭଉଣୀ ନାହାନ୍ତି ତେଣୁକରି ମୁଁ ହିଁ ତାକୁ ଭଉଣୀ ମାନେ ଯେହେତୁ ମୋର କେହି ଭଉଣୀ ନାହାନ୍ତି ସିଏ ରାକ୍ଷୀ ନେଇକି ଆସିଲେ ମୁଁ ରାକ୍ଷୀ ବାନ୍ଧେ ରାକ୍ଷୀ ବଦଳରେ ବାନ୍ଧିବା ବଦଳରେ ଆକାଶ ରାଉତ କ'ଣ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ତାକୁ ଆଜି ପର୍ଯ୍ୟନ୍ତ କିଛି ବି ଦେଇନି ଗୋଟେ ତା ପାଇଁ ଗୋଟେ ବ୍ୟାନେଟ୍ କିଣିଥିଲି ଘରେ ଥୁଆ ହେଇଛି ଗୋଟେ ବ୍ୟାଗ୍ କିଣିଥିଲି ଘରେ ଥୁଆ ହେଇଥିଲା ମମି ତାକୁ ସବୁ ଦିଏ ଆଣିକି ରଖିଦେଇଥିବି ଦେବି କହିକି ରାକ୍ଷୀ ପୂର୍ଣ୍ଣିମାରେ ଦେବିନି ତାକୁ ମୁଁ ନାହିଁ ନାହିଁ ଏମିତି କହିକି ରଖେ କିନ୍ତୁ ଘରେ ରଖିଦିଏ ମମି ତାକୁ ଦିଏ ସିଏ ପୁଣି ମାସେ 2 ପରେ ଦିଆହେବ ଯେତେବେଳେ ମମିର ମନେ ପଡ଼ିବ କି ତା'ର ମନେ ପଡ଼ିବ ଫୋନ୍ କରି କାନ୍ଦିବ ମମିକୁ ମମିକୁ ପଛେ ଘରେ ରଖିଛି ଆଉ ନେଇକି ଯିବୁ ତ ସେବେ ସିଏ ନିଏ ଏବେ ପୁଣି କହିଛି ରାକ୍ଷୀ ପୂର୍ଣ୍ଣିମାକୁ ଚେନ୍ ଗୋଟେ ଦେବା ପାଇଁ ତ ଗୋଟେ ଭିଡ଼ିଓରେ ଦେଖାଯାଇଥିଲା ଆପଣ ତାଙ୍କୁ ଗୋଟେ ଆଇଫୋନ୍ ଗିଫ୍ଟ ସେଟା ଗୋଟେ ସ୍କ୍ରିପ୍ଟେଡ୍ ଥିଲା ଗୋଟେ ଆଇଫୋନ୍ ଡବା ଖୋଳ ଥିଲା ଯେଉଁଟାକି ମୁଁ ୟୁଜ୍ କରୁଥିଲି ତ ତାକୁ ଏଇଟା ଗୋଟେ ଭିଡ଼ିଓ କଣ୍ଟେଣ୍ଟ ପାଇଁ ବାସ୍ ଦେଇଥିଲି ଆଇଫୋନ୍ ତାକୁ ଦେଇନଥିଲି ସେଇଟା 11 ଥିଲା ସେଇ 11 ମୁଁ ଧରିଥିଲି ଆପଣ ଦେଖିଦେବେ ସମସ୍ତେ ତ ସୋସିଆଲ୍ ମିଡ଼ିଆରେ ଯେତେବେଳେ ଏତେ ପପୁଲାର ହେଇଗଲେ ତାପରେ ଆସ୍ତେ ଆସ୍ତେ ଆଲବମ୍ ମିଳିଲା
ତ ଆଲବମ୍ ବିଷୟରେ ଯଦି ଆମେ କହିବା ବହୁତ ସାରା ବର୍ତ୍ତମାନ ଯଦି ଦେଖିବା ବହୁତ ସାରା ଆଲବମ୍ ଆକାଶ ରାଉତ କରିସାରିଛନ୍ତି ତ ପ୍ରଥମ ଆଲବମ୍ କ'ଣ ଥିଲା କେଉଁ ପ୍ରଡ଼କ୍ସନ୍ରେ ଥିଲା ଆଉ କେମିତି ଥିଲା ପ୍ରଥମ ଆଲବମ୍ ଯେଉଁ ପ୍ରଡ଼କ୍ସନ୍ ହେଇଥିଲା ସେ ପ୍ରଡ଼କ୍ସନ୍ ନାଁ ନେବା ପାଇଁ ଯାଉନି ଆଉ ସେ ପ୍ରଡ଼୍ୟୁସର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯାହା ହଉ ବଢ଼ିଆ ଗୀତଟେ ଦେଇଥିଲେ ଆଉ ସେକେଣ୍ଡ ଗୀତ ବାବୁଭାଇ ପ୍ରଡ଼କ୍ସନ୍ରେ ମୁଁ କରିଥିଲି ତାପରେ ମୁଁ ବର୍ଷେ ଛଅ ମାସ ଯାଏ ମୁଁ ଗୀତ କରିନଥିଲି ତାପରେ ବାବୁଭାଇଙ୍କ ପ୍ରଡ଼କ୍ସନ୍ରେ ମୁଁ ଫାଷ୍ଟ ଗୀତ କରିଥିଲି ପ୍ରେମ ବାଂଶୁରୀ ଆଉ ସେଟାକୁ ବି ନେଇକି ଆମେ ବହୁତ ମନ ଦୁଃଖ ଥିଲା ଆମର ସେଇଟା ସବୁ ପ୍ରକାର ବାବୁଭାଇଙ୍କ ତରଫରୁ 100% ଏଫର୍ଟ ଦିଆଯାଇଥିଲା କିନ୍ତୁ ରେଜଲ୍ଟ ଆମକୁ ଭଲ ମିଳିନଥିଲା କିନ୍ତୁ ଆଜିକା ଡେଟ୍ରେ ବି ସେ ଗୀତ ୱାନ୍ ଅଫ୍ ଫେଭରେଟ୍ ମୋ ଗାଡ଼ିର ଏବେ ବି ପ୍ଲେ ଲିଷ୍ଟରେ ସେଇଟା ନିହାତି ଭାବେ ଅଛି ଆଉ ତାପରେ ଗୋଟେ ପ୍ରପର୍ ପ୍ଲାନ୍ ହେଲା ଯେଉଁଥିରେ କି ମୁଁ ଆଗଉଥିଲି ବାବୁଭାଇ ପଚାଉଥିଲେ ବାବୁଭାଇ କହିଲେ ନା ନା ଏବେ ଏଇ ଗୀତଟା ଭଲ ଲାଗୁନି ଯେଉଁଟାକି ମାନେ ଏବେକା ଡେଟ୍ରେ ଘରେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଅଦିନ ମେଘ ସେଇ ଗୀତକୁ ବାବୁଭାଇ ମନା କରିଥିଲେ କହିଲେ ନାଇଁ ନାଇଁ ଏଇଟା କରିବାନି ଆମେ ଆରଟା କରିବା ମୁଁ କହିଲି ଭାଇ ଏଇଟା ମୋତେ ଲାଗୁଛି ଏଇଟା ବହୁତ ଭାଇରାଲ୍ ଯିବ ମୋ ଉପରେ ଛାଡ଼ି ଦିଅନ୍ତୁ ଏତିକି ବିଶ୍ୱାସ ରଖନ୍ତୁ ଆଉ ବାବୁଭାଇଙ୍କର ତ ଏଇ ଗୋଟାଏ ଗୁଣ ଅଛି କିଏ ତାଙ୍କୁ ମୋ ଉପରେ ବିଶ୍ୱାସ କରନ୍ତୁ କହିଲେ ସେ କହିବେ ହଁ ଚାଲ ତମେ କର ତ ସେତେବେଳେ ସିଏ ଆମକୁ ସେଇ ସୁଯୋଗ ଦେଇଥିଲେ ହଉ ଠିକ୍ ଅଛି କ'ଣ କରିବ କର ସେତେବେଳର ବାବୁଭାଇଙ୍କର ହାଇଏଷ୍ଟ ବଜେଟ୍ ସେଇଟା ଥିଲା ସେଇ ଟାଇମ୍ର ବାବୁଭାଇଙ୍କର ଏଇଟା ଥାର୍ଡ଼ ଫୋର୍ଥ ଥିଲା ସବୁଠୁ ହାଇଏଷ୍ଟ ବଜେଟ୍ ମୋତେ ହିଁ ଦେଇଥିଲେ ଆମେ ଯାଇକି ଫୁଲବାଣୀରେ 5 ଦିନ ସୁଟ୍ କରିକି ଆସିଥିଲୁ ଆଉ ଯେତେବେଳେ ଭାଇରାଲ୍ ହେଲା ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ କି ଏତେ ମାତ୍ରାରେ ଭାଇରାଲ୍ ହେବ ଆମର ୱାନ୍ ଡେ ଏବଭ୍ 1 lakh କେତେ ଏମିତି ଗୋଟେ କ୍ରସ୍ କରିଯାଇଥିଲା ୱାନ୍ ଡେ ଭିତରେ ଆମେ କେବେ ଭାବିନଥିଲୁ ଯେ ଏତେ ଜଲ୍ଦି ଏତେ ଭଲ ପାଇ ମିଳିବ ସେତେବେଳକୁ ବାବୁଭାଇଙ୍କର ନୂଆ ଚ୍ୟାନେଲ୍ ଥାଏ ତ ଆମେ ବି ବହୁତ ଖୁସି ହେଇଗଲୁ ଯାହା ହଉ ମାନେ ସେତେବେଳକୁ ବାବୁଭାଇ ବି ବହୁତ ଜାଗାରେ 2-3 ଜାଗାରେ ମାନେ ଠକାମିରେ ପଡ଼ିଯାଇଥିଲେ ବାବୁଭାଇଙ୍କୁ ବହୁତ ଠକାମିରେ ପକାଇ ଦେଇଥିଲେ ତାପରେ ବାବୁଭାଇ ଆକ୍ଚୁଆଲି ଖୁସି ହେଲେ ତାପରେ ବାବୁଭାଇ ଆଉ ମୁଁ ଚାଲିଛୁ ତ ବାବୁଭାଇଙ୍କ ସହିତ କେମିତି ଭେଟଘାଟ ହେଲା ସେ ଜଣେ ଏତେ ବଡ଼ ପ୍ରଡ଼୍ୟୁସର କେବେ ତାଙ୍କ ସହିତ ଦେଖା ହେଇଥିଲା କେମିତି ଲୋକ ବାବୁଭାଇଙ୍କ ସହିତ ଯେତେବେଳେ ମୁଁ ଦେଖା ହେଲି ମୁଁ ସମ୍ବିତ ଭାଇ ହିଁ ମୋତେ ଦେଖା କରାଇଥିଲେ ସମ୍ବିତ ଭାଇ ମୋତେ ଦେଖା କରାଇଥିଲେ ଆମେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ ବସି ଖାଇଥିଲୁ ବାବୁଭାଇ ମୋତେ ତାଙ୍କ ଷ୍ଟୋରି କହିଲେ କି ଭାଇ ମୋତେ ବାସ୍ ମୁଁ ଜାଣିବା ମୁଁ ମାନେ ଏତିକି ମୁଁ ଚାହୁଁଛି ଓଡ଼ିଶାର ସବୁ ଲୋକ ସକାଳୁ ଉଠିଲା ବେଳକୁ ଗୋଟେ ମେସେଜ୍ ତାଙ୍କ ପାଖକୁ ଯାଉ ବାବୁଭାଇ ପ୍ରଡ଼କ୍ସନ୍ ଗୋଟେ ଗୀତ ଆସିଛି ମୋତେ ଆଉ କିଛି ଟଙ୍କାଟେ ମୋତେ ଏଥିରେ ବିଜନେସ୍ କରିବାରେ ନାହିଁ କି ଟଙ୍କାଟେ ମୋତେ ଏଠୁ ରିଟର୍ନ ଦରକାର ନାହିଁ କି କିଛି ବି ଦରକାର ନାହିଁ ମୁଁ ଏଇଟା ମୁଁ ଖୁସି ପାଇଁ କରୁଛି ମୁଁ ବ୍ରାଣ୍ଡ ହେବା ପାଇଁ ଚାହୁଁଛି ବାସ୍ ଓଡ଼ିଶାର ସବୁ ଲୋକଙ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛି କି ବାବୁଭାଇ ପ୍ରଡ଼କ୍ସନ୍ରେ ଗୋଟେ ଗୀତ ଆସିଛି ଏଇଟା ଲୋକଙ୍କ ପାଖକୁ ମୋବାଇଲ୍ ମେସେଜ୍ ଆସିବା ଦରକାର ସେ ଅଦିନ ମେଘ ଗୀତ କରିବା ପରେ ବାବୁଭାଇ ପ୍ରଡ଼କ୍ସନ୍ରେ ଆକାଶ ରାଉତ ପୁରା ବାବୁଭାଇ ପ୍ରଡ଼କ୍ସନ୍ ହଜିଯାଇଛନ୍ତି ପୁଣି କେବେ ଆସିବ ବାବୁଭାଇଙ୍କ ପ୍ରଡ଼କ୍ସନ୍ରେ ଆକାଶ ରାଉତ ନାଇଁ ନାଇଁ ବାବୁଭାଇ ପ୍ରଡ଼କ୍ସନ୍ରେ ପ୍ରଡ଼କ୍ସନ୍ ହଜିଯାଇଛି କିନ୍ତୁ ପ୍ରଡ଼କ୍ସନ୍ ଭିତରେ ହିଁ ଅଛି ନେକ୍ସଟ ଟାଇମ୍ କିଛି ଗୋଟେ ବଡ଼ ପ୍ଲାନ୍ କରିବୁ କିଛି ବହୁତ ଦିନ ହେଲାଣି ଏବେ ମୁଁ ବି ଆଲବମ୍ କରୁନାହିଁ ମୁଁ ଟିକେ ବ୍ରେକ୍ ନେଇଛି ଏବେ ଯେଉଁ ଖରାପରା ଚାଲିଥିଲା ତାପରେ ମୋର ବି କିଛି ପର୍ସନାଲ୍ ଇସ୍ୟୁ ପାଇଁ ଯେଉଁ ମଝିରେ ମୋର କଣ୍ଟ୍ରୋଭର୍ସି ହେଲା ଯାହା ବି ବେଟିଂ ଆପ୍ ଇଏ ଜିନିଷକୁ ନେଇକି ମୁଁ ମାଇଣ୍ଡ ଡିସାଇଡ଼୍ କରିଥିଲି କି ଏସବୁର ଆଉ ପଢ଼ିବିନି ସୋସିଆଲ୍ ମିଡ଼ିଆ କରିବିନି ସେଥିପାଇଁ ୟୁଟ୍ୟୁବରେ ମୋର କୌଣସି ପ୍ରକାର ଭିଡ଼ିଓ ପଡ଼ୁନାହିଁ ବହୁତ କମ୍ ଭିଡ଼ିଓ ପଡ଼ୁଛି ଇନଷ୍ଟାଗ୍ରାମରେ ବହୁତ ରିଲ୍ କମ୍ ପଡ଼ୁଛି ଆଲବମ୍ ବି ଆଗ ଅପେକ୍ଷା ଆଗରୁ ଗୋଟେ 3 ଦିନକୁ ଥରେ ଗୋଟେ ଦିନକୁ ଥରେ ଏଭ୍ରିଡ଼େ ପଡ଼ୁଥିଲା ସେ ସବୁକୁ ମୁଁ କମେଇ ଦେଇଛି ଆଉ ପୁରା ଧୀରେ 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 କରି କ୍ଲୋଜ୍ କରିବାକୁ ଚାହୁଁଥିଲି କିନ୍ତୁ ଯେତେବେଳେ ମୁଁ କେଉଁଠିକି ଯାଏ କିଏ ଦେଖା ହେଇଯାଏ ଯେତେବେଳେ ଯିଏ କୁହେ କିଏ ଆଉ ଆକାଶ ଭାଇ ଆଗବେଳା କାହିଁ ଭିଡ଼ିଓ ଆସୁନି ସେତେବେଳେ ମୋତେ ବହୁତ କଷ୍ଟ ହୁଏ ମୋ ନିଜର ଲୋକମାନେ ମୋ ଡାଡ଼ି ବି ମୋ ମମି ବି ସମସ୍ତେ ମୋ ଯେତିକି ନିଜର ଲୋକ ଅଛନ୍ତି ସମସ୍ତେ ଆଗବେଳା କାହିଁକି ଭିଡ଼ିଓ ପକାଉନ କ'ଣ ହେଇଛି କ'ଣ ନାହିଁ ତ ଏଇ ଜିନିଷ ପାଇଁ ମିଷ୍ଟର ରାଉ 2.0 ବହୁତ ଜଲ୍ଦି ଆସୁଛି ତ ଏଇ ଯେଉଁ ଆଲବମ୍ ଜର୍ନି ଆଉ ସୋସିଆଲ୍ ମିଡ଼ିଆ ୟୁଟ୍ୟୁବ୍ ଜର୍ନି ତ କେଉଁଟା ଇଜି ଲାଗେ ୟୁଟ୍ୟୁବ୍ ଭିଡ଼ିଓରେ ବ୍ଲଗ୍ କରିବା ପାଇଁ ଇଜି ଲାଗେ ନା ଆଲବମ୍ଟା ଗୋଟେ ଦିନ ସୁଟ୍ କରିଦେବାକୁ ଇଜି ଲାଗେ ଇଜି ତ ମୋତେ ସବୁ ଲାଗେ ମୁଁ କାମକୁ ବହୁତ ଭଲ ପାଏ କିନ୍ତୁ ଟିକିଏ କର୍ମ କରିବା ମାନେ ବସି ରୁହେ ମୋତେ କି ଗୋଟେ ଭିଡ଼ିଲେ ମୁଁ କାମ କରେ ଆଉ ଯେଉଁ କାମଟା କରେ ଭଲସେ କରେ ଆଉ ଏନ୍ଜୟ କରି କରେ ମୁଁ ସବୁ ସମାନ ଲାଗେ ଇଜି ଲାଗେ ଅଧିକ ପଇସା କେଉଁଥିରୁ ମିଳେ ୟୁଟ୍ୟୁବ୍ ନା ଆଲବମ୍ରୁ ଦେଖନ୍ତୁ ୟୁଟ୍ୟୁବ୍ରୁ ମିଳୁଥିଲା ସେଇ ଟାଇମ୍ରେ ମୁଁ ୟୁଟ୍ୟୁବ୍କୁ ଭଗବାନ ମାନିବି ଆଉ ସେ ଚ୍ୟାନେଲ୍ ଗଲା ପରେ ଆଲବମ୍କୁ ମୁଁ ଭଗବାନ ମାନିବି କାରଣ ଆଲବମ୍ରେ ମୋତେ ପର୍ ଡେ ଭଲସେ ମିଳିଯାଉଛି ତ ମାସକ ଯାକର ଜଣଙ୍କ ସାଲେରୀ ହିସାବରେ ମୋତେ ଗୋଟେ ଦିନର ପେମେଣ୍ଟ ମିଳୁଛି ତ ଖୁସି ଏବେ ଯଦି ଦେଖିବା ଆକାଶ ରାଉତ ଯେତିକି ଇନକମ୍ କରୁଛନ୍ତି ତାଙ୍କ ସାଙ୍ଗସାଥି ଜବ୍ କରିକି ସେତିକି ଇନକମ୍ କରିପାରୁଛନ୍ତି
ନାଇଁ ମୋ ସାଙ୍ଗ ଯଦି ୟୁପିରେ ଭିଡ଼ିଓଟା ଦେଖୁଥିବ ତାହେଲେ ମୁଁ ତାକୁ ନିହାତି ଭାବେ କହିବି। ସିଏ ସବୁବେଳେ ମୋ ମମିଙ୍କୁ କୁହେ, ସବୁବେଳେ ମୋ ମମି କୁହେ କାହିଁକି ଭିଡ଼ିଓ ଭିଡ଼ିଓ କରୁଛୁ ମୁଁ ଜାଣିପାରୁନି। ଆଉ ତାକୁ କହ ତୁ ନହେଲେ ତାକୁ ନେଇଯା ସେପଟେ ଜବ୍ କରିବୁ, ଜବ୍ କରୁଥିଲା ଗୋଟେ ବର୍ଷ, ତାକୁ ଛାଡ଼ିକି ପୁଣି ଏସବୁ କ'ଣ କରୁଛୁ ମୁଁ ଜାଣିପାରୁନି। ସିଏ ସବୁବେଳେ ଡାଇଲଗ୍ କୁହେ, ତା ନାଁ ପ୍ରଣବ, ସବୁବେଳେ କୁହେ ଓ ଆଣ୍ଟି ତା'ର ଯେତିକି ଇନକମ୍ ସେଇଟା ମୁଁ ଜାଣିଛି, ସେ ଆପଣଙ୍କୁ ଦେଖାଉନି ସିନା, ସେଇଟା ମୁଁ ଜାଣିଛି। ତ ଆମେ ମାସ ଯାକ ଖଟୁଛୁ, ଯେତିକି ପାଉନୁ ସେ ଗୋଟେ ଦିନରେ ସେତିକି ପାଇଯାଉଛି, ତ ଆପଣଙ୍କୁ ଆଉ କ'ଣ ଦରକାର? ଯେତେବେଳେ ଆକାଶ ଗାଡ଼ି କିଣିଲେ ତ କେମିତି ଫିଲ୍ ହେଇଥିଲା? ଯେତେବେଳେ ପ୍ରଥମ କାର୍ କିଣିଲେ ଆଇଟମ୍, ମୋର ଏଇଟା ଗୋଟେ ସ୍ୱପ୍ନ ଥିଲା କି ମୁଁ ନିଜ ପଇସାରେ କାର୍ କିଣିବି। ବହୁତ ଥର ମୁଁ କହିଛି କାର୍ କିଣିବି କାର୍ କିଣିବି କାର୍ କିଣିବି, ହେଇପାରୁନଥିଲା। ତା'ପରେ କାର୍ କିଣିଲା ପରେ ଆଉ କ'ଣ ଖୁସି ଗୋଟେ ଛଅ ଗୁଣା ଥାଏ କି ଚାଲ ଗୋଟେ ସ୍ୱପ୍ନ ପୂରଣ ହେଲା। ସେମିତି ସ୍ୱପ୍ନ ପୂରାଇଲେ ଯେତିକି ଖୁସି ଲାଗେ ତା'ଠୁ ଆହୁରି ଅଧିକ ଖୁସି ହେଇଥିଲି। ତ ବହୁତ ଲୋକ କମେଣ୍ଟ କରୁଛନ୍ତି ଭିଡ଼ିଓରେ ଆକାଶ ଡ୍ରିଙ୍କସ୍ କରନ୍ତି, ସତରେ ଆକାଶ କ'ଣ ଡ୍ରିଙ୍କସ୍? ତ ସମସ୍ତେ କରନ୍ତି, ଏବେ ବି ଏଠି ସ୍ପ୍ରାଇଟ୍ ପିଉଛି, ତ ଏଥିରେ କିଛି ମନା ନାହିଁ, ସମସ୍ତେ ଡ୍ରିଙ୍କସ୍ କରନ୍ତି। ନିଶା ତ ଗୋଟେ ନିଶା ନେଇଥିଲି ଯେଉଁଥିପାଇଁ ଆଜିକା ଡେଟ୍ରେ ବର୍ବାଦ ହେଇକି ଅଛି, ତ ଆଉ ନିଶା ଫିଶା କିଛି ନାହିଁ ସେମିତି।